ଭଲ ପାଇବା ଆଗରେ ହାର ମାନିଲା କରୋନା, ପଜିଟିଭ ପରେ ବି ହାତ ଛାଡ଼ିଲେନି କନିଆ। ପିପି କିଟ୍ ପିନ୍ଧି ହେଲେ ବାହାଘର, ବନ୍ଧା ହୋଇଛି ବେଦି, ଚାଲିଛି ମନ୍ତ୍ରପାଠ, ବେକରେ ଫୁଲମାଳ ପିନ୍ଧି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାର ପ୍ରତିଜ୍ଞା। ମୁଣ୍ଡରେ ଅଛି ଫେସ୍ ସିଲ୍ଡ, ମଥାରେ ଲାଗିଛି ସ୍ୱାମୀ ନାଁର ସିନ୍ଦୁର, ପିପି କିଟ୍ ଭିତରେ ପଡ଼ିଛି ହାତଗଣ୍ଠି। ଆଉ ସବୁ ରୀତିନୀତି ସରିବା ପରେ ଦୁହେଁ ସାଜିଛନ୍ତି ସ୍ୱାମୀ ଓ ସ୍ତ୍ରୀ। କରୋନା କବଚ ପିନ୍ଧି ଦୁହିଁଙ୍କ ଜୀବନ ଛନ୍ଦାଛନ୍ଦି ହୋଇଛି। ମହାମାରୀ ସମୟରେ ଏଭଳି ବିବାହ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବ, ଆପଣଙ୍କ ଆଖି ବରକନ୍ୟାଙ୍କ ପୋଷାକ ଉପରେ ଲାଖି ରହିଥିବ। ଆଉ ଆପଣ ବି ଭାବୁଥିବେ ଭଲ ପାଇବା ଆଗରେ ହାର ମାନିଛି ବେଲଗାମ କରୋନା। ସଂକ୍ରମଣ ସୂତା ଛିଡ଼ାଇ ବାନ୍ଧି ହୋଇଛନ୍ତି ନୂଆ ଜୀବନରେ, ଆଉ ଆରମ୍ଭ କରିଛନ୍ତି ନୂଆ ସମ୍ପର୍କ। ଦମ୍ପତି ମଧ୍ୟପ୍ରଦେଶରୁ ହୋଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୂଚନାଯୋଗ୍ୟ ଯେ ବର 19 ଏପ୍ରିଲରେ କରୋନା ପଜିଟିଭ ହୋଇଥିଲେ, ପଜିଟିଭ ଜାଣି ମଧ୍ୟ ତାଙ୍କ ହାତ ଛାଡ଼ିନଥିଲେ ତାଙ୍କ ସହ ବାହାଘର ଠିକ୍ ହୋଇଥିବା ଝିଅ। ଉପରିସ୍ଥ ଅଫିସରଙ୍କ ପରାମର୍ଶ ଅନୁସାରେ ବାହାଘରକୁ ଅନୁମତି ଦିଆଯାଇଥିଲା। ଶେଷରେ ପରିବାର ଲୋକେ ମଧ୍ୟ ପିପି କିଟ୍ ପିନ୍ଧି କୋଭିଡ୍ ନିୟମ ପାଳନ କରି ବିବାହକୁ ସମ୍ପୂର୍ଣ୍ଣ କରିଥିଲେ। କରୋନା ମହାମାରୀ କାହାକୁ ବର୍ବାଦ କରିଛି ତ କାହାକୁ ରାସ୍ତା ଉପରକୁ ନେଇ ଆସିଛି, ତେବେ ଏହି ଘଟଣା ନୂଆ ନୁହେଁ। ଗତବର୍ଷ ରାଜସ୍ଥାନରେ ଏଭଳି ଏକ ଘଟଣା ଘଟିଥିଲା। ରାଜସ୍ଥାନର ବାରାରେ ବାହାଘର ପୂର୍ବଦିନ କନିଆ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଏହାପରେ ଉଭୟ ବର କନିଆ ପିପି କିଟ୍ ପିନ୍ଧି ବାହା ହେଉଥିବା ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।